ମୋ ବାଡ଼ିରେ କଦଳୀ ଗଛରେ ଫୁଲଟି ପଡ଼ିଥିଲା। ମୋତେ କଦଳୀ ଫୁଲର ବରା ଭାରି ପସନ୍ଦ, ତେଣୁ ଆଜି କଦଳୀ ଫୁଲଟା କାଢ଼ି ତା ବରା ବନେଇବା ପାଇଁ ମୁଁ ପ୍ରସ୍ତୁତ ହେଉଥିଲି। କଦଳୀ ଫୁଲର ଏଇ ଲମ୍ବା କାଠି ଭଳିଆ ଜିନିଷଟା, ମୁଁ ତାକୁ ଟାଣ କାଠିଟା ସେଇଟା କାଢ଼ିଦିଏ। ଆପଣମାନେ କେମିତି ସଫା କରନ୍ତି ମୋତେ ବତେଇବେ। ମୁଁ ଖାଲି ସେଇଟା କାଢ଼ିଦିଏ, ତାକୁ ଭଲ ଭାବେ ସବୁଯାକ ଥିରୁ ସେଇ ଜିନିଷ କାଢ଼ିଦିଏ। ତା ଭିତରେ ତିନି ପ୍ରକାର ଜିନିଷ ମିଳେ। କିଛିଟାରେ ଲମ୍ବା କାଠିଟା କାଢ଼ି ହୁଏନି, ଆଉ ଏ ଭିତରେ ପୁରା ଧଳା ଜିନିଷଟା ବାହାରେ, ଯାହାକୁ ଡାଇରେକ୍ଟ କାଟିବାକୁ ପଡ଼େ। ଉପର କେତେଟା ଜିନିଷ ଭିତରେ କାଠି ଭଳିଆ ଜିନିଷଟା ବାହାରେ, ସେଇଟା ପ୍ରକୃତରେ କଷା ଲାଗେ, ତେଣୁ ତାକୁ ମୁଁ କାଢ଼ିଦିଏ। ସବୁଯାକ ସଫା କଲା ପରେ ଫୁଲଟାକୁ ଚୁନ ଚୁନ କରି କାଟି ଦେଇକି ହଳଦୀ ପାଣିରେ ମୁଁ ପକାଇ ଦିଏ। ମୁଁ ଭିଡ଼ିଓଟା ଫାଷ୍ଟ ଇଏ କରିକି ଦେଖାଇ ଦେଉଛି, କାହିଁକିନା ବେଶୀ ବଡ଼ ଭିଡ଼ିଓ ହେଇଯିବ। ମଝିର ଫୁଲଟାକୁ, ଧଳା ଫୁଲଟାକୁ, ତାକୁ ଛୋଟ ଛୋଟ କରି କାଟିଦିଏ। ତାକୁ ଆଉ ସଫା କରାଯାଏ ନାହିଁ। ମୁଁ ତ ଏଇଭଳି ଭାବେ ସଫା କରେ କଦଳୀ ଫୁଲକୁ, ରୋଷେଇ ପାଇଁ ରେଡ଼ି କରେ। ଆପଣମାନେ କେମିତି କରନ୍ତି ମୋତେ ଜଣାଇବେ। ସବୁ ଫୁଲକୁ ସଫା କରି ହଳଦୀ ପାଣିରେ ଚୁନ ଚୁନ କରି କାଟିକି ଧୋଇକି ପୁଣି ସିଝେଇବା ପାଇଁ ଲୁଣ ହଳଦୀ ଦେଇ ସିଝେଇବା ପାଇଁ ବସେଇ ଦେଇଛି। ସିଝା ହେବା ଭିତରେ ମୁଁ କିଛି ପିଆଜ କାଟି ଦେଇଛି, ଆଉ ହଳଦୀ, ସରି, ରସୁଣ ଆଉ ଅଦା ସଫା କରି ରଖିଦେଇଛି। ଗୋଟିଏ ବାସନରେ କିଛି ବେସନ, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ନେଇ ରେଡ଼ି କରିଦେଲି। ଅଦା ରସୁଣ ଛେଚିକି ସେଥିରେ ଲଙ୍କା ଛୋଟ ଛୋଟ ଖଣ୍ଡ କାଟିକି ଛେଚିକି ରଖିଦିଏ। ମୋତେ ଛେଚା ଜିନିଷ ପସନ୍ଦ ଲାଗେ। ଚିକଣ କରି ବାଟିଦେଲେ ତା ଅଦା ରସୁଣ ବାସ୍ନାଟା ମୋତେ କମ୍ ଲାଗେ, ତେଣୁ ମୁଁ ଛେଚା ଜିନିଷଟା ପସନ୍ଦ କରେ। ଅଦା ରସୁଣ ଛେଚିକି ସେ ବେସନରେ ମୁଁ ତାକୁ ମିଶାଇ ଦେଇଛି। ତାପରେ କଟା ପିଆଜ ଦେଇ ସିଝି ଯାଇଥିବା ଫୁଲରୁ କିଛି ମୁଁ ଦେଲି। ସବୁଯାକ କରିବା ସମ୍ଭବ ନଥିଲା, କାହିଁକିନା ଫୁଲଟା ବହୁତ ବଡ଼ ଥିଲା। ଅଧା କଲି ଆଉ ଅଧା ରଖିଦେଲି ନେକ୍ସଟ ପାଇଁ। ସବୁଯାକ ଭଲ ଭାବେ ମିଶାଇ ଦେଇ ତାୱାରେ ଟିକେ ତେଲ ଲଗାଇ ଛୋଟ ଛୋଟ ବରା ଭଳିଆ ଭାଜିଦେଲି। ମୁଁ ଛାଣି ନଥିଲି। କମ୍ ତେଲ କରିବା ପାଇଁ ମୋତେ ଭଲ ଲାଗେ, ଅଳ୍ପ ତେଲରେ ମୁଁ କରେ। ବରା ଗୁଡ଼ାକୁ ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ଦେଇଥିଲି। ମୋ ବରା ଗୁଡ଼ାକ ପ୍ରାୟ ରେଡ଼ି ହେଇଯାଇଛି। ଆଉ ଅଳ୍ପ ସମୟ ପରେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ିଦେବି। ମୁଁ ତ ଏହାକୁ କଦଳୀ ଫୁଲ ବରା କହୁଛି, ଆପଣମାନେ କଟଲେଟ୍ ବି କହିପାରିବେ। ଆପଣ କ'ଣ କହନ୍ତି ମୋତେ ଜଣାଇବେ। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ମୋ ଫୁଲ ବରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ କରି ଏହାକୁ ପ୍ଲେଟ୍କୁ କାଢ଼ିଦେବି। ଏବେ ମୋ ଆଜିର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ।